ଇଣ୍ଟରନେଟ୍ରେ ମହିଳାଙ୍କୁ ନିଲାମ, ବୁଲିବାଇ ଆପ୍ରେ ଓଡ଼ିଶା ଲିଙ୍କ, ଫଟୋ ଦେଖାଇ ନିଲାମ ହେଉଛନ୍ତି ମହିଳା। ଇଣ୍ଟରନେଟ୍ ବଜାରରେ ନୂଆ ଆପ୍, ଆଉ ଏହି ଆପ୍ ଜରିଆରେ ଚାଲିଥିଲା ସଂଖ୍ୟାଲଘୁ ମହିଳାଙ୍କ ନିଲାମ। ବୁଲିବାଇ ଲିଙ୍କରେ ଭୁବନେଶ୍ୱର ନୟାପଲ୍ଲ ଜଣେ ଯୁବକଙ୍କୁ ମୁମ୍ବାଇ ସାଇବର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଯୁବକ ଜଣକ ନିରଜ ସିଂ ଓ ସେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ବୁଲିବାଇ ଲିଙ୍କରେ ପୂର୍ବରୁ ଗିରଫ 5 ଅଭିଯୁକ୍ତଙ୍କୁ ଜେରା ପରେ ନିରଜଙ୍କ ନାଁ ସାମ୍ନାକୁ ଆସିଥିଲା। ନିରଜକୁ ଖୋଜି ମୁମ୍ବାଇ ସାଇବର ଥାନାର କିଛି ଅଧିକାରୀ ଭୁବନେଶ୍ୱର ଆସି ଶେଷରେ ନିରଜକୁ ଗିରଫ କରିଥିବା ଜଣାପଡ଼ିଛି। ଏଇ ଯେଉଁ ବୁଲିବାଇ ଆପ୍ରେ କ'ଣ ହୁଏ, ପ୍ରାୟ ସମସ୍ତେ ଯେତିକି ଇନଭଲ୍ଭ ଥାଆନ୍ତି, ଯେହେତୁ ଏଇଟା ଗୋଟେ ଆପ୍ଟେ, ଆକୁ ଯେଉଁମାନେ ଡେଭଲପ୍ କରିଥାନ୍ତି ସେମାନେ ହାଇଲି ଟ୍ୟାଲେଣ୍ଟେଡ୍, ମାନେ ବହୁତ ପାଠ ପଢୁଆ ଇଞ୍ଜିନିୟରିଂ ପିଲାମାନେ ଥାଆନ୍ତି। ତାହେଲେ ଏଇ ଏସବୁ କରିବା ପଛରେ କାହିଁକି ଏସବୁ ହେଉଛି ନା, ଦେଖନ୍ତୁ ଯେ ଏହାର ରିଜନ୍ ହେଇଥାଇପାରେ, କୌଣସି ଗୋଟେ ଜଣେ କିଏ ଗୋଟେ ଇନଭଲ୍ଭ ଅଛି ପଛରେ, ଯିଏ ଫଣ୍ଡିଂ କରୁଛି ଆଉ ଏମାନେ ଡେଭଲପ୍ କରୁଛନ୍ତି, କିମ୍ବା ଏ ପିଲାମାନେ ରାଡିକାଲାଇଜ୍ ମାନେ ହେଇଯାଇଛନ୍ତି। ଏବେ ଜାଣନ୍ତୁ କ'ଣ ଏହି ବୁଲିବାଇ ଆପ୍ ଓ କିଭଳି ହେଲା ଏହାର ପର୍ଦ୍ଦାଫାସ୍। ଜାନୁଆରୀ 1ରେ ଯେତେବେଳେ ଅଧିକାଂଶ ଲୋକେ ନୂଆ ବର୍ଷକୁ ସ୍ୱାଗତ କରି ସେଲିବ୍ରେସନ୍ କରୁଥିଲେ, ସେ ସମୟରେ ଗିଟ୍ହବ୍ ପ୍ଲାଟଫର୍ମରେ ଏକ ଆପ୍ ଆସିଥିଲା ଯେଉଁଥିରେ 100ରୁ ଅଧିକ ମହିଳାଙ୍କ ଫଟୋ ଥିଲା। ମହିଳାଙ୍କୁ ନିଲାମ ପାଇଁ ରଖାଯାଇଥିବା ଏଥିରେ କୁହାଯାଇଥିଲା। ବୁଲିବାଇ, ବୁଲି ଡିଲ୍ସ, ସୁଲି ଡିଲ୍ସ ଭଳି ହାସ୍ଟାଗ୍ ସହ ଅନେକ ମହିଳାଙ୍କ ଫଟୋ ମହଜୁଦ ରହିଥିଲା, ଆଉ ସେଥିରେ ଭାରତର ସେଲିବ୍ରିଟି କିମ୍ବା ସୋସାଇଟିର ମୁଖ୍ୟ ସ୍ରୋତରେ ଥିବା ମୁସଲିମ ମହିଳାଙ୍କ ଫଟୋ ରହୁଥିଲା। ବୁଲିବାଇ ଆପ୍ କ'ଣ? ଗୋଟେ ବୁଲିବାଇ ଆପ୍ ହେଉଛି ଯେଉଁଥିରେ କି ୱମେନ୍ ଆକ୍ସନ୍ସ କରାଯାଏ। ଯେମିତିକି ଆଗରୁ ଗୋଟେ ଆପ୍ ଥିଲା ସୁଳି ଡିଲ୍ ବୋଲି ଗୋଟେ ଆପ୍ ଥିଲା, ଯେଉଁଥିରେ କି ମୁସଲିମ ୱମେନ୍ ମାନଙ୍କୁ ଆକ୍ସନ୍ କରାଯାଉଥିଲା। ବେସିକାଲି ୱମେନ୍ ମୁସଲିମ ୱମେନ୍ ମାନଙ୍କୁ ଟାର୍ଗେଟ୍ କରି ବନାଯାଇଥିଲା, ଆଉ ଆ ପାଇଁ ସିଏ କ'ଣ କରିଥିଲେ, ଡିଫରେଣ୍ଟ ଟେକ୍ନୋଲୋଜିସ୍ ୟୁଜ୍ କରିଥିଲେ, ଯେଉଁ ଟେକ୍ନୋଲୋଜିରେ କି ପ୍ରୋଟନ୍ VPN ୟୁଜ୍ କରାଯାଇଥିଲା, ଆଉ ଗିଟ୍ହବ୍ ହଷ୍ଟିଂ ପ୍ରୋଟୋକଲ୍ ବା ହଷ୍ଟିଂ ପ୍ଲାଟଫର୍ମ ୟୁଜ୍ କରାଯାଇଥିଲା, ଯେଉଁଥିରେ କି ସେଥିରେ ଆମମାନଙ୍କୁ ବେସିକାଲି ଟେକ୍ନୋଲୋଜିକାଲ ଆସ୍ପେକ୍ଟ ଲୋକମାନଙ୍କୁ ଗୋଟେ IP ଆଡ୍ରେସ୍ ପାଇବା ଡିଫିକଲ୍ଟ ହୁଏ। ବଟ୍ ବୁଲିବାଇ ଆପ୍ର ଖୋଲତାଡ଼ କରି ଆପ୍ ତିଆରି ସହ ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଖୋଜୁଛି ପୋଲିସ। ଏହି ଆପ୍ର ମାଷ୍ଟର ମାଇଣ୍ଡ ନିରଜ ବିଷ୍ଣୋଇଙ୍କ ସମେତ ବିଶାଲ ଝା, ଶ୍ୱେତା ସିଂ, ମୟଙ୍କ ରାଉତ ପୂର୍ବରୁ ଗିରଫ ହୋଇଥିବା ବେଳେ ନିରଜ ବିଷ୍ଣୋଇଙ୍କ ସମ୍ପର୍କରେ ରହି ଓଡ଼ିଶାର ନିରଜ ସିଂ ଏହି ଆପ୍ ତିଆରି କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।